ସ୍ୱାଗତ ଜଣାଉଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀ ଧନ ନୀଳମଣିର ପାଠର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ସୁନ୍ଦର ଭାବରେ ଆଲୋଚନା କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ପାଠ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦୟାପୂର୍ବକ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆମେ ପାଠକୁ ଯିବା। ତ 1 ନମ୍ବର କରେ ଦେଖନ୍ତୁ, ଏହି କବିତାରେ ମା କିଏ? ତ ଉତ୍ତର ହେବ, ଏହି କବିତାରେ ମା ହେଉଛନ୍ତି ଯଶୋଦା। ସେହିପରି ଖ ନମ୍ବର, ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ତ ଆନ୍ସର୍ ହେବ, ଯଶୋଦା କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ଗ ନମ୍ବର, ସେ ପୁଅର କେଉଁ ସବୁ ସମୟରେ କଥାକୁ ମନେ ପକାଇଛନ୍ତି? ଗ ନମ୍ବର ଦେଖିବା, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଶ୍ରୀକୃଷ୍ଣ ବଣରୁ ଗୋରୁ ଫୁଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, କୋଳି ବିକାଳି ଆସିଲେ କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁହିଁବାକୁ ଶିଖା ଓ ଛନ୍ଦ ନେଇଯିବା, କଳି କରି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମା ଯଶୋଦା ମନେ ପକାଇଛନ୍ତି। ତାପରେ ଯିବା ଘ ନମ୍ବରକୁ। କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ତ ଆନ୍ସର୍ ହେବ, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ତାପରେ ଅ ନମ୍ବର, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଆନ୍ସର୍ ହେବ, ମାମୁଁ କଂସର ନିୟନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଲେଖା ହେଇଛି ଦେଖନ୍ତୁ, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତ କ ନମ୍ବର ଦେଖନ୍ତୁ, ଯେବେ ଦହି ମୁହାଁ ହୋଇବ। ତାପରେ କ'ଣ ହେବ? ନେକ୍ସଟ ବାକ୍ୟ, କିଏ ସେ ଲବଣୀ ଖାଇବ? ଏଠି ଲେଖିବେ, କିଏ ସେ ଲବଣୀ ଖାଇବ। ତାପରେ ଖ ନମ୍ବର, ତାପରେ ଉପରେ ଦେଇଛି ଡଟ୍ ଡଟ୍ ଦେଇଛି, ସେଠି କ'ଣ ଲେଖିବେ? ତା ତଳେ ଲେଖା ହେଇଛି, ଶିକା ଛନ୍ଦ ଘେନି କେ ଯିବ ହାତେ। ତା ପୂର୍ବରୁ କ'ଣ ହେବ ନା, ହଇଣ ଆନନ୍ଦ ଗାଈ ଦୁହିଁବାକୁ। ତ ଗ ନମ୍ବର ଯିବା। ଗ ନମ୍ବର ବି ସେମିତି ଉପରେ ଡଟ୍ ଡଟ୍ ଅଛି। ତାପରେ ଲେଖା ହେଇଛି, ଅନାଇବି କାହା ମୁଖକୁ? ତାପରେ ଉପରେ ଲେଖିବେ, ଯେବେ ଯିବୁ ମଧୁପୁରକୁ। ତାପରେ ଘ ନମ୍ବର। ଘ ନମ୍ବର ଉପରେ ଲେଖା ହେଇଛି, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ। ତାପରେ ଆନ୍ସରରେ ଲେଖିବେ ସେଠି, ମୁରୁଚିବି ଗଳା ମାଳି କେମନ୍ତେ। ଏଠି ଲେଖିବେ, ମୁରୁଚିବି ଗଳା ମାଳି କେମନ୍ତେ। ସେହିପରି 1 ନମ୍ବର। 1 ନମ୍ବର କ'ଣ ଲେଖିବେ? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଲେଖା ହେଇଛି, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। ତ ଏଠି ଲେଖା ହେଇଛି, ଆମର ବାମ ସାଇଡ଼କୁ ଲେଖା ହେଇଛି, କଇଁ କଇଁ, ସାଇଁ ସାଇଁ, ଟାଇଁ ଟାଇଁ, ଝାଇଁ ଝାଇଁ, ଧଇଁ ଧଇଁ ସଇଁ। ତାପରେ ଡାହାଣ ପାଖକୁ ଲେଖା ହେଇଛି, ଖରା, କାନ୍ଧ, ମୁଣ୍ଡ, ପବନ, ଚାଲି, ପାଣି, ଥଣ୍ଡା। ତେବେ କାହା ସହିତ କାହାର ସମ୍ପର୍କ ଅଛି, ତାକୁ ନେଇ ଯୋଡ଼ିବା। ତାପରେ ଉପରେ ଲେଖା ହେଇଛି କଇଁ କଇଁ। କଇଁ କଇଁ କାହା ସହିତ ମିଶୁଛି ଦେଖାଯାଉ। କଇଁ କଇଁ ଶବ୍ଦଟି କାନ୍ଧ, କଇଁ କଇଁ କାନ୍ଧ, କଇଁ କଇଁ, କଇଁ କଇଁ ଶବ୍ଦଟି କାହା ସହିତ ମିଶୁଛି ନା କଇଁ କଇଁ କାନ୍ଧ। ସେହିପରି ସାଇଁ ସାଇଁ ପବନ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରା। ତାପରେ ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି, ଧଇଁ ସଇଁ ହେଲା ଚାଲି। ତ ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଲେଖା ହେଇଛି ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ତ କେଉଁ ପଦରେ ଅଛି ଫାଷ୍ଟ ଆମେ ଦେଖିଦେବା। ଯେବେ ବିକା ଆସିବ କୋଳି, କାନ୍ଧି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ତ ଏଇଟା ପଦ୍ୟରେ ଲେଖା ହେଇଛି, ତାକୁ ଗଦ୍ୟରେ କିପରି ଲେଖିବା ଆମେ? ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଖୁବ୍ ଭଲ ପାଉଥିଲେ। କୋଳି ବିକାଳି ଯେତେବେଳେ କୋଳି ବିକ୍ରି କରିବା ପାଇଁ ଆସୁଥିଲା, ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଜିଦ୍ ଧରି ବସୁଥିଲା ଓ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ସେ ବେଳେବେଳେ ରାଗି ଯାଉଥିଲେ। ରାଗିଗଲେ ଦେହରେ ଧୂଳି ବୋଳି ହୋଇ ଅଝଟ କରୁଥିଲେ। ସ୍ନେହରେ ଆସି ସେ ମାଆଙ୍କ ପଣତରେ ଦୋଳି ଖେଳୁଥିଲେ। ତ ଏହିପରି ଲେଖିବା ଆମେ ଗଦ୍ୟରେ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖିବା କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। କେଉଁପରିରୁ ଆମେ ଯେମିତି କେମନ୍ତେ ଲେଖିଲେ, ତାପରେ କ ନମ୍ବରରେ ଦେଖିବା ଏହିପରିରୁ ଆମେ କ'ଣ ଲେଖିବା ନା ଏମନ୍ତେ। ଏ କୋଠରୀରେ ଆମେ କ'ଣ ଲେଖିବା ନା ଏମନ୍ତେ। ତାପରେ ଖ ନମ୍ବର ଲେଖା ହେଇଛି ସେହିପରି। ସେହିପରିରୁ ଆମେ କ'ଣ ଲେଖିବା ସେମନ୍ତେ। ତାପରେ ଗ ନମ୍ବର ଯେଉଁପରି, ଏଠି ଲେଖିବା ଆମେ ଯେମନ୍ତେ। ତାପରେ ଯିବା 6 ନମ୍ବରକୁ। 6 ନମ୍ବର ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତ ଏଠି କ ନମ୍ବରରେ ଦେଇଛି ମାଳି। ମାଳି ରହୁଛି ସନ୍ତମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି। ତାପରେ ତ ଏ ମାଳିର କ'ଣ ଲେଖିବେ ନା ସନ୍ତମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି। ତାପରେ ଏ ମାଳିର ବାକ୍ୟ ହେଉଛି ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ତିଆରି କରେ। ତାପରେ ଖ ନମ୍ବର ଗାଈ। ଏ ଗାଈର ବାକ୍ୟ ହେବ ପିଲାଟି ଭଲ ଗୀତ ଗାଇ ପାରୁଛି। ତାପରେ ଏ ଗାଈର ବାକ୍ୟ ଗାଈଠାରୁ ଆମେ ଦୁଗ୍ଧ ପାଇଥାଉ। ତାପରେ ଗ ନମ୍ବର ଜୀବ। ଏ ଜୀବର ବାକ୍ୟ ହେବ ମରୁଭୂମିରେ ଜଳ ବିନା ଯାତ୍ରୀମାନଙ୍କର ଜୀବ ଚାଲିଯାଏ ବା ଜୀବନ ଚାଲିଯାଏ। ତ ଏ ଜୀବର ବାକ୍ୟ ହେବ ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବାକୁ ଯିବ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଲେଖା ହେଇଛି ଦେଖନ୍ତୁ, ପିଲାଟି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତ ଏଠି ଯେମିତି କାନ୍ଦିବାରୁ କ'ଣ ହେଇଛି? କାନ୍ଦି ହେଇଛି। ତ ଏଠି କ'ଣ ହେବ ନା ଡାକିବାରୁ, ଡାକିବାରୁ ଡାକି, ବସିବାରୁ ବସି, ଖେଳିବାରୁ ଖେଳି, ଖାଇବାରୁ ଖାଇ, ଅନେଇବାରୁ ଅନାଇ। ତ ତାପରେ କ'ଣ କୁହାହେଇଛି ନା ଗୋଟିଏ ଗୋଟିଏ ବାକ୍ୟ କରିବାକୁ କୁହାହେଇଛି। ଡାକିବାରୁ କ'ଣ ଏଠି ଲେଖିବେ? ଡାକି। ତ ଡାକିର ଗୋଟେ ବାକ୍ୟ କରିବା ଆମେ। ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି, ବା ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲା। ତ ସେପରି ବସିବାରୁ, ବସିବାରୁ କ'ଣ ହେବ ନା ବସି। ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି। ତ ଖେଳିବାରୁ, ସେମିତି ଖେଳିବାରୁ ଖେଳି। ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ତାପରେ ଖାଇବାରୁ ଖାଇ। ମୁଁ ଆଜି ଖାଇ ନାହିଁ। ତ ଅନେଇବାରୁ ଅନାଇ। ସେ ମୋତେ ଅନାଇ ହସିଦେଲେ। ତ ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ କ ନମ୍ବରରେ ଦେଇଛି କ'ଣ ନା ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଏଠି ଆନ୍ସର ଲେଖିବା, କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଅଳି କରୁଥିଲେ। ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କଳି କଲେ ସେ କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ କାନ୍ଦି ଯଶୋଦାଙ୍କ ପାଖରେ ପହଞ୍ଚି ଯାଉଥିଲେ। ତ ଏହିପରି ଆମେ ଉତ୍ତର ଲେଖିବା। ତ ଖ ନମ୍ବର, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ତ ଉତ୍ତର ଲେଖିବା, ଶ୍ରୀକୃଷ୍ଣଙ୍କର ସରାଗରେ ମା ମା ଡାକ, ଗାଈ ଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ଭଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁହାଁ ବେଳେ ଲବଣୀ ଖାଇବା, ଶିକା ଛନ୍ଦ ଧରି ଆନନ୍ଦ ମନରେ ଗାଈ ଦୁହିଁବାକୁ ଯିବା, ଦାଣ୍ଡରେ ସାଙ୍ଗସାଥି ମେଳରେ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଲେ ବା କେହି କଳି କଲେ ମା ମା କହି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି ପ୍ରତିଟି କଥା ଓ କାମକୁ ମା ମନେ ପକାଉଥିଲେ। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତ ଆନ୍ସର ହେବ, ଗାଈ ଦୁହିଁଲା ବେଳେ ମା ଶିଖା ଓ ଛନ୍ଦ ବ୍ୟବହାର କରନ୍ତି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଲେଖା ହେଇଛି, ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ତ କ ନମ୍ବର ଲେଖା ହେଇଛି, ଆର ପ୍ରଶ୍ନ ଗୁଡ଼ିକ କରିବା ଆମେ। ତ ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତ ଆର ଏହାକୁ ଆମେ ପ୍ରଶ୍ନ କଲେ କ'ଣ ଲେଖିବା ନା ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ସେହିପରି ଖ ନମ୍ବର, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତ ଏହାର କୋଶ୍ଚିନ୍ ଆମେ କ'ଣ କରିବା ନା କିଏ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ? ତାପରେ ଗ ନମ୍ବର, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ତ ଏହାର କୋଶ୍ଚିନ୍ ଆମେ କ'ଣ କରିବା? ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ କ'ଣ କରୁଥିଲେ? ତାପରେ ଘ ନମ୍ବର, ଘ ନମ୍ବର ଲେଖା ହେଇଛି ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ତ ଏଠିଠୁ କୋଶ୍ଚିନ୍ କରିବେ, ଲହୁଣୀ କିପରି ବାହାରେ? ତ ଆମର ପ୍ରଶ୍ନ ଉତ୍ତର ସରିଯାଇଛି। ତ ନିଶ୍ଚୟ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ରହୁଛି, ନମସ୍କାର।